ओम एंटरप्राइजेस हेउछि ओडिशार एक विश्वसनीय एवं स्थानीय व्यवसायी और उद्योगपति मानक पई उच्च गुणमान सहित ऑटोमेटिक सेमी ऑटोमेटिक एवं मैनुअल पेपर प्लेट नमस्कार मशीन ଆଜ୍ଞା। प्रदान କୋଉଠୁ करे। ଆସିଥିଲେ ସାର୍ ଆପଣ? ଆମେ କେଉଁଝର ପାଖ ସାରୁପାଟରୁ ଆସିଥିଲୁ। ସାରୁପାଟରୁ ଆସିଥିଲେ। ଆଜ୍ଞା ଆଜି ଆସିଥିଲେ ସକାଳୁ। ଆଜି ସକାଳୁ ଆସିଥିଲୁ ଆଜ୍ଞା। ତ ଆପଣ ଖବର କେମିତି ପାଇଲେ ଏଠି ମେସିନ୍ ତିଆରି ହଉଛି ବୋଲି? ଆମ ମୋବାଇଲରେ ଦେଖିଥିଲୁ ୟୁଟ୍ୟୁବରେ ଇନଷ୍ଟାଗ୍ରାମରେ। ଆଜ୍ଞା। ଆଜ୍ଞା ଆସିକି ସାଙ୍ଗେ ସାଙ୍ଗେ ମେସିନ୍ ଆପଣଙ୍କୁ ମିଳିଗଲା? ଅର୍ଡର କରିଥିଲୁ, ମାଙ୍କ ସହିତ କଥା ହେଇଥିଲୁ, ତାପରେ ଆଜି ସକାଳୁ ଆସିକି ମେସିନ୍ ନେଇକି ଯାଉଛୁ ଆଉ। ମେସିନ୍ ଚଲେଇକି ଦେଖିଛନ୍ତି? ଆଜ୍ଞା ଚାଲୁଛି ଠିକ? ଚାଲୁଛି ଠିକ। ଆପଣ ସାଟିସ୍ଫାଏଡ ପୁରା ମେସିନ୍ ଉପରେ? ପୁରା ଖୁସି ଆଜ୍ଞା। ପୁରା ଖୁସି? ଆଜ୍ଞା ଏଟା ଯିବ କୋଉଠିକି ଆପଣଙ୍କର? ଆମର କେଉଁଝର ପାଖ ସାରୁପାଟ ଆଜ୍ଞା। ଆଜ୍ଞା। ଆଜ୍ଞା ଆପଣ ଓମ୍ ଏଣ୍ଟରପ୍ରାଇଜେସ୍ ନବା ପାଇଁ କାହିଁ ଚାହିଁଲେ ଏଠୁ? ଦେଖିଲୁ କିଛି ସୁବିଧା ଅଛି, ଭଲ ମେସିନ ମିଳୁଛି, ତାପରେ ଲୋ ପ୍ରାଇସ୍ ଅଛି, ସେଟା ଟିକେ ଭଲ ଲାଗିଲା ଆଉ। ଆଜ୍ଞା ଧନ୍ୟବାଦ। ଆଜ୍ଞା ଆମର ଥ୍ୟାଙ୍କ ୟୁ ଲକ୍ଷ୍ୟ ସ୍ଥାନୀୟ ଓ ଜାତୀୟ ସ୍ତରରେ ସ୍ୱାବଲମ୍ବୀ ବ୍ୟବସାୟ ସୃଷ୍ଟି କରିବା ଏବଂ ଗ୍ରାହକ ସନ୍ତୋଷ ଗୁଣମାନ ଓ ସ୍ଥାୟୀ ବୃଦ୍ଧି ସହିତ ଓଡ଼ିଶାର ଶ୍ରେଷ୍ଠ ପେପର ପ୍ଲେଟ୍ ବ୍ୟବସାୟୀ ହେବା। ରହିଲି, ଜୟ ଜଗନ୍ନାଥ।